ପଡ଼ିଆରେ ନେତା, ପ୍ରଶାସକ, ସାମ୍ବାଦିକ ଓ ଟାଟା ଷ୍ଟିଲ୍ର କର୍ମଚାରୀ। ଅବସର ଥିଲା ଟାଟା ଷ୍ଟିଲ୍ ଫ୍ରେଣ୍ଡସିପ୍ କ୍ରିକେଟ୍ କପ୍ ମ୍ୟାଚ୍। ଉତ୍କଳ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ ଚାରୋଟି ଟିମ୍। ଟକ୍କର ହୋଇଥିଲା ବ୍ୟୁରୋକ୍ରାଟ, ଲିଡର, ମିଡିଆ ଓ ଟାଟା ଷ୍ଟିଲ୍ ଏକାଦଶ ଭିତରେ। ଖେଳାଯାଇଥିଲା ତିନିଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ବ୍ୟୁରୋକ୍ରାଟ ଇଲେଭେନ୍ ବିଜୟୀ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ ଟାଟାକୁ 2 ରନ୍ରେ ହରାଇଥିଲା ମିଡିଆ ଏକାଦଶ। हम लोग का मेन मुख्य उद्देश्य यही रहा है कि हम लोग जहाँ भी रहें अपनी सोसाइटी में सबका रिलेशनशिप अच्छे से बना रहे, क्योंकि हमारा पर्पस भी है कम्युनिटी के लिए। तो कम्युनिटी अगर हेल्दी, सारी ये रिलेशनशिप हेल्दी रहेंगी तो हमारी कम्युनिटी, सोसाइटी सबको बहुत बेनिफिट मिलेगा। तो गोटे एक्सरसाइज करले टिके फिजिकल फिटनेस रे भल, फ्रेंडली मैच ना रे एटलीस्ट गोटे उत्साह मिलुची टिके फिजिक फिट रखिबा, एवं ଆମର ବି ଖେଳ ପ୍ରତି ଶ୍ରଦ୍ଧା ଅଛି। ଯେତେ ୟଙ୍ଗ ରହିପାରିବ ସେତେ ଭଲ ଅଧିକା କାମ କରିପାରିବ। ବହୁତ ଭଲ ଲାଗୁଛି, କାରଣ ବର୍ଷାରେ ଗୋଟେ ଦିନ ସମସ୍ତଙ୍କୁ ଚାନ୍ସ ମିଳୁଛି ଭୁବନେଶ୍ୱରରେ ଆସିକି ଫିଲ୍ଡରେ ଖେଳିବା ପାଇଁ ଏବଂ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଖେଳିବା ପାଇଁ, ଏବଂ ବର୍ଷା ସାରା ଆମକୁ ଫିଜିକାଲ ଫିଟନେସ୍ ମେଣ୍ଟେନ୍ କରିବା ପାଇଁ, ବେଟର୍ କାମ କରିବା ପାଇଁ ଆମକୁ ବହୁତ ଏନକରେଜ୍ କରୁଛି। ଅସଲ ଲଢ଼େଇ ହୋଇଥିଲା ଫାଇନାଲରେ, ମୁହାଁମୁହିଁ ହୋଇଥିଲେ ମିଡିଆ ଓ ବ୍ୟୁରୋକ୍ରାଟ ଇଲେଭେନ୍। ପ୍ରଥମେ ବ୍ୟାଟିଂ କରିଥିବା ମିଡିଆ ଏକାଦଶ 10 ଓଭରରେ କରିଥିଲା 61 ରନ୍। 62 ରନ୍ ଟାର୍ଗେଟକୁ ପିଛା କରୁଥିବା ବ୍ୟୁରୋକ୍ରାଟ ଏକାଦଶ 69 ରନ୍ରେ ଅଲ୍ ଆଉଟ୍ ହୋଇଥିଲା, ଆଉ 2 ରନ୍ରେ ବାଜି ମାରି ଟୁର୍ଣ୍ଣାମେଣ୍ଟର ତାଜ୍ ପିନ୍ଧିଥିଲା ମିଡିଆ ଇଲେଭେନ୍। ସମସ୍ତଙ୍କର ଗୋଟେ ଏଠି ଏକଜୁଟ ହୋଇକି ଖେଳିବାର ଗୋଟେ ମୌକା ମିଳେ ଏବଂ ଭାବର ଆଦାନ ପ୍ରଦାନ ହୁଏ। ବହୁତ ଭଲ ଉତ୍ସାହିତ ସମସ୍ତେ ଅଛନ୍ତି, ଧନ୍ୟବାଦ ଦେବି ଟାଟା ଷ୍ଟିଲିଂ ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ଜାରି ରଖିଥିବାରୁ। ଏଇ ଇନିସିଏଟିଭ୍ଟା ଏଇଟା ପ୍ରତ୍ୟେକ ବର୍ଷ ଏମିତି ଚାଲୁ, ଆଣ୍ଡ ସେମାନଙ୍କର ସ୍ପୋର୍ଟସ୍ ପାଇଁ ବି ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି ଟାଟାର। ପ୍ରୋଫେସନ୍ ହିସାବରେ ଯଦି ଧରିକି ଯିବା ତାହେଲେ ଦିସ୍ ୱାଜ୍ ଅ ୱାନ୍ କ୍ରିକେଟ୍, ଯେଉଁଟାକୁ ନେଇକି ମୁଁ ଭାବିଥିଲି ଗୋଟେ ଦିନରେ ଯେ ଆଇ ମାଇଟ୍ ବି ଏ ପ୍ରୋଫେସନାଲ୍ ଇନ୍ କ୍ରିକେଟ୍। ସୋ ନ୍ୟାଚୁରାଲି ବହୁତ ଖୁସି ଲାଗେ। ଦମଦାର ଖେଳ ପ୍ରଦର୍ଶନ ପାଇଁ ମିଡିଆ ଏକାଦଶର ମନୋଜ ମହାପାତ୍ରଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଭାବେ ପୁରସ୍କୃତ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟ କାନୁନଗୋଙ୍କ ସହିତ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।